ଅସ୍କାର ଏବଂ ଗ୍ରାମି ଆୱାର୍ଡ଼ ୱିନିଂ ମ୍ୟୁଜିସିଆନ୍ ଏଆର୍ ରହମନ ତାଙ୍କ ଟ୍ୟାଲେଣ୍ଟର ଏକ ନୂତନ ଏକ୍ସପେନ୍ସନ୍ ଆବିଷ୍କାର କରିଛନ୍ତି 99 ସଙ୍ଗସ୍ ପାଇଁ ନିର୍ମାତା ଓ ଲେଖକ ହୋଇ। एक रोमांटिक म्यूजिकल रे मोजार्ट ऑफ मद्रास इंट्रोड्यूस करुछंती बड़ पर्दा को एहन भट्ट एवं इडलिशी भार्गास। ଏମାନଙ୍କ ସହିତ ଏ ଫିଲ୍ମରେ ଦେଖିବାକୁ ମିଳିବ ତାଞ୍ଜିନ୍ ଦହ୍ଲା, ଲିଶା ରୟ, ମନୀଷା କୋଇରାଲା, ରାହୁଲ ରାମ ଏବଂ ରଞ୍ଜିତ ବାରାତକୁ। ଷୋହଳ ଏପ୍ରିଲରେ ଏ ଫିଲ୍ମର ପ୍ରିମିୟର ହୋଇଯାଇଛି ଓ ଦେଖିବାକୁ ମିଳିଛି ଏ ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉ ମେମ୍ବରମାନଙ୍କୁ। ଜିଓ ଷ୍ଟୁଡିଓ ଦ୍ୱାରା ପ୍ରେଜେଣ୍ଟେଡ୍ ଏ ଫିଲ୍ମର ପ୍ରଯୋଜନା କରିଛି ରେହମାନଙ୍କ ପ୍ରଡକ୍ସନ୍ କମ୍ପାନୀ YM ମୁଭିଜ୍ ଓ କୋ ପ୍ରଡକ୍ସନ୍ କରିଛି ଆଇଡିଆଲ ଏଣ୍ଟରଟେନମେଣ୍ଟ। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଡେବ୍ୟୁଟାଣ୍ଟ ବିଶ୍ୱେଶ କ୍ରିଷ୍ଣମୂର୍ତ୍ତି। '99 ସଙ୍ଗସ୍ ହିନ୍ଦୀ, ତାମିଲ ଓ ତେଲୁଗୁ ଲାଙ୍ଗୁଏଜରେ ରିଲିଜ ହୋଇସାରିଛି। ଦେଖିବାକୁ ରହିଲା ମହାରାଷ୍ଟ୍ରରେ କୋଭିଡ୍ ସ୍ଥିତି କ'ଣ ଇମ୍ପାକ୍ଟ ପକାଉଛି ଏ ଫିଲ୍ମର ବିଜନେସ୍ ଉପରେ।